हेलो एवरीवन, गुड मॉर्निंग। टाइम एवे हेइछि 5:30 ही, तो अपन भावत एत जल्दी उठी गली। मु एबे प्लान गुडे करछि, टाइम शेड्यूल बनेछि। पेट पई ही बहुत प्रॉब्लम होउछि, एमते नोइला बेले प्रॉब्लम होउछि, तो मु डिसाइड करछि 5:30 रु 6 सुधा उठिबि। गोरु जेमति नदी जाउथिलि, नदी 2.5 किलोमीटर चली कि जाउथिलि, 2.5 किलोमीटर माने 2.5 5 किलोमीटर जीवा आसवा 5 किलोमीटर होची। कम से कम मुझे चाली भी एक्सरसाइज मते तो जाना नहीं, तो मुझे कम से कम से चाली भी। हाय ब्यूटी, ମୁଁ ଗଞ୍ଜିଟା ପିନ୍ଧିଥିଲି, ସାର୍ଟଟା କ'ଣ ପାଇଁ ପିନ୍ଧିଥିଲି? ଷ୍ଟାଇଲ ଷ୍ଟାଇଲ ନୁହଁ, ଆକ୍ଚୁଆଲି ନଦୀ ଯିବାରୁ ଆପଣମାନଙ୍କୁ କିଛି କହିବାର ଅଛି, ମାନେ କ'ଣ ପ୍ଲାନ୍ କରାହେଇଛି। ତ ପ୍ଲାନ୍ ସେମିତିଆ ସ୍ପେଶାଲ କିଛି ପ୍ଲାନ୍ ନାହିଁ। ପ୍ରିଣ୍ଟର୍ରେ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ କାଳି ସରିଯାଇଛି, ତ କାଳିଟା ମୁଁ ଅନଲାଇନ୍ ଆଭେଲେବୁଲ୍ ହେଇପାରିଲା ନାହିଁ, ଷ୍ଟକ୍ ନାହିଁ, ଅନଲାଇନ୍ ମୁଁ ପାଇଲି ନାହିଁ। ତ ଯେଉଁଠୁ ପ୍ରିଣ୍ଟର୍ ଆଣିଥିଲି ସେଇଠିକୁ ହିଁ ଯିବା ପାଇଁ ହେବ। ଏଠି ଆଉ ଲେଟ୍ ନ କରି ଚାଲନ୍ତୁ ଯିବା, ରାସ୍ତାରେ ଦେଖା ହେବ। ମୋର ପ୍ରିଣ୍ଟର ଆକ୍ଚୁଆଲି କାଳି ସରିଯାଇଥିଲା, ତ ଭାରତ ଟେକ୍ନୋଲୋଜି, ତ ମୁଁ ଏଇଠୁ ଯେଉଁ ପ୍ରିଣ୍ଟର ନେଇଥିଲି ସିଷ୍ଟମ୍ ବି ଏଇଠୁ ନେଇଥିଲି। ତ କାଳିଟା ମୁଁ ଅନଲାଇନ୍ ଦେଖିଲି, ଅନଲାଇନ୍ରେ ମୁଁ ଜାଣିପାରିଲିନି ମାନେ କେଉଁଟା ଅରିଜିନାଲ କେଉଁଟା କ'ଣ। ତ ସାର୍ କହିଥିଲେ ଯେ ଡୁପ୍ଲିକେଟ୍ ପକାଇଲେ ପ୍ରୋବ୍ଲେମ୍ ଅଛି, ସବୁ ଜିନିଷରେ ଡୁପ୍ଲିକେଟ୍ ୟୁଜ୍ କଲେ ପ୍ରୋବ୍ଲେମ୍ ଅଛି ହିଁ ଅଛି। ତ ମୁଁ କ'ଣ ପାଇଁ ଆଉ ଖୋଜିବି, ତ ମାର୍କେଟ୍ ବି ଏମିତିରେ ଖୋଲା ହୋଇଗଲାଣି, ତ ଆସିକି ସାର୍ଙ୍କ ପାଖରୁ ହିଁ ନେଇଗଲି। ଆଉ ଗୋଟେ କାମ ରହିଯାଇଛି, ତ ମୋର ଯେଉଁ ଫୋନ୍ କଥା କହୁଥିଲି, ତ ଫୋନ୍ ଫାଇନାନ୍ସ କଥା ବୁଝିବାର ଅଛି। ତ ଦେଖି ଗୋଟେ ଷ୍ଟୋର୍ରେ ଫାଇନାନ୍ସ କେମିତି କ'ଣ ହେଇପାରିବ, କେତେ ଡାଉନ୍ ପେମେଣ୍ଟ, କେତେ ପରସେଣ୍ଟେଜ୍ ଦିଆହେବ, ସେଇଟା କଥା ହେବାର ଅଛି। ଗରମ, ମୁଣ୍ଡ ଖରାପ, ଫ୍ୟାନ୍ଟା ବି ଚଲେଇ ହେଉନି, ଫ୍ୟାନ୍ ଚଲେଇଲେ ଭଏସ୍ ଆସିବନି, ତ ସେଇପାଇଁ ଗରମରେ ମେହନତ। ତଥାପି ଏତେ ମେହନତ କଲା ପରେ ଯଦି ଆପଣମାନଙ୍କୁ ସପୋର୍ଟ ନାହିଁ ଆଉ କ'ଣ, କିଛି କହିବାର ନାହିଁ, ଆପଣଙ୍କର ଇଚ୍ଛା ହେଲେ ସପୋର୍ଟ କରିବେ, ତ ରିକ୍ୱେଷ୍ଟ ତଥାପି ମୁଁ କରିବି ଯେ ସପୋର୍ଟ କରନ୍ତୁ ବୋଲି। ଯାହା ବି ହଉ, ଫୋନ୍ ଫାଇନାନ୍ସ କଥା ବୁଝି ଆସିଲି, ଯେ ସେ କହିଲେ ତ ବାଜାଜ ଫାଇନାନ୍ସ ହେଇପାରିବନି, 20 କିଲୋମିଟର ରେଡ଼ିଏସ୍ ଭିତରେ ହେଲେ ବାଜାଜ କାର୍ଡ଼ ହେଇପାରିବ, ଆମର ତ 20+ ହେଇଯାଉଛି। ତ ସେ କହିଲେ ଆଉ ଗୋଟେ କ'ଣ କହିଲେ, ତ ମୋର ଠିକ୍ସେ କେୟାର ହେଉନି, HDF ଏଇ ଟାଇପ୍ର ଗୋଟେ କ'ଣ କହିଲେ, ତ ତା'ର ହେଉଛି ଡାଉନ୍ ପେମେଣ୍ଟ 35% ମିନିମମ୍ ଦେବା ପାଇଁ ହେବ।
ଆଉ ସେ ତିନିଟା ବ୍ରାଣ୍ଡ କହିଲେ ସାମସଙ୍ଗ ଭିଭୋ ଓପୋ ଏଇ ବ୍ରାଣ୍ଡରେ ହେଉଛି ଜିରୋ ପରସେଣ୍ଟ ଇଣ୍ଟରେଷ୍ଟ ଆଉ ବାକି ଗୁଡ଼ାରେ 18% ସମଥିଙ୍ଗ ଅଛି। ଆଉ ଗୋଟେ ସିନ୍ ହେଇଯାଇଛି ଯେ ଯଦି ଭାଇ ଅଛନ୍ତି ତାଙ୍କ ସାମାନ ଧରିକି ବାଇକ୍ରେ ଅଛନ୍ତି ସେ ଆକ୍ଚୁଆଲି ମ୍ୟାକ୍ସିମମ୍ ଟାଇମ୍ ବାରିପଦା ଗଲାବେଳେ ସେ ହିଁ ଡ୍ରାଇଭ୍ କରନ୍ତି, ମୁଁ ପଛରେ ହିଁ ବସିଥାଏ କାହିଁକି ନା କିଛି ସର୍ଟ ନେବାର ଅଛି କ୍ୟାମେରା ଧରିକି ପଛରେ, ତ ମୋର ଆକ୍ସନ୍ କ୍ୟାମେରା ନାହିଁ ନା, ମୁଁ ହେଲମେଟ୍ରେ ମାଉଣ୍ଟ କରିନାହିଁ, ଖାଲି ହାତରେ ହିଁ ଧରିଥାଏ DSLRଟା। ଯାହା ବି ହେଉ କିଛି ଏମିତି ସିନ୍ ହେଇଛି, ମୁଁ ଗୋଟେ ଜାଗାରେ ଯାଇଛି, ଗୋଟେ ବେକେରୀ ଟାଇପ୍ର ଅଛି, ବେକେରୀ ଅଛି, ମୁଁ ସେଠି ବିସ୍କିଟ୍ ଆଣିବା ପାଇଁ ଯାଇଛି। ସେଇ ଟାଇମ୍ରେ ମୁଁ ଯେଉଁ ଆସୁଛି ମାନେ ସେଇଠି ଯେଉଁ କ୍ଲିପ୍ଟା ଗୋଟେ ହେଇଛି ସେଇଟା ମୁଁ ଜୟଦେବ ଭାଇଙ୍କୁ ଥ୍ୟାଙ୍କସ୍ କହିବା ପାଇଁ ଚାହୁଁଛି ଯେ ମୁଁ ତ ମାନେ ଆଶା କରିନଥିଲି ଯେ ସିଏ ସେଇ ଫୁଟେଜ୍ଟା କ୍ଲିପ୍ରେ ନେଇଥିବେ, ବହୁତ ବଢ଼ିଆ କ୍ଲିପ୍ଟା, ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି କ୍ଲିପ୍ଟା ଯେ ମୁଁ ଜଣକୁ ଗୋଟେ ହେଲ୍ପ କଲି ଆସିକି ସେଇ କ୍ଲିପ୍ଟା ସେ ନେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ କ୍ଲିପ୍ଟା ନେଇପାରିଛନ୍ତି। ତ ମୁଁ ଥିଲେ ତ ମୁଁ ଯଦି ସପୋଜ୍ ବ୍ଲକ୍ କରିଥାନ୍ତି ମୁଁ ନିଜେ ବି ନେଇପାରିନଥାନ୍ତି, କ୍ୟାମେରାରେ ଧରିଥାନ୍ତି ନା ଏଠି ହେଲ୍ପ କରିଥାନ୍ତି। ତ ଆକ୍ଚୁଆଲି ଜଣେ ଦରକାର ବ୍ଲକ୍ ଟାଇମ୍ରେ ବି ଜଣେ ଦରକାର, ତ ତାଙ୍କୁ ଥ୍ୟାଙ୍କସ୍ କହିବି ଯେ ସେଇ ସିନ୍ଟା ସେ ନେଇଛନ୍ତି। ତ ଚାଲନ୍ତୁ କେଉଁ ଟାଇପ୍ରୁ ହେଲ୍ପ କରିଛି ସେ ସିନ୍ଟା ବି ଆପଣମାନଙ୍କୁ ଦେଖାଉଛି ମୁଁ। ଆପଣ ଦେଖିଲେ ସିନ୍ଟା, ତ ବ୍ୟାଗ୍ରେ ଆକ୍ଚୁଆଲି ଥିଲା କ'ଣ, ଆପଣ ଭାବୁଥିବେ ଯେ କ'ଣ ଥିଲା, ଗହମ ଥିଲା। ସେମାନେ ସେ ବାଇକ୍ରେ ଆସୁଥିଲେ ସେପଟୁ, ଯେଉଁ ବ୍ୟାଗ୍ରେ ଦୁଇଟା ଫିତା ଥାଏ ଧରିବା ପାଇଁ, ଗୋଟେ ଫିତା ଛିଡ଼ିଗଲା, ତ ମୁଁ ଯାଇକି ଢାଳିଲି ସେ ଆଉ ଗୋଟେ ବ୍ୟାଗ୍ ବାହାର କରିଲି, ତାଙ୍କ ବ୍ୟାଗ୍ରୁ ବାହାର କରିକି ପୁରେଇଲି, ଫେର୍ ଯେଉଁ ତଥାପି ରହିଗଲା କିଛି ସେଇଟା ବ୍ୟାକ୍ ପ୍ୟାକ୍ରେ ପୁରେଇଦେଲି। ଭାବୁଛି ବ୍ଲଗ୍ଟାକୁ ଆଉ ଲମ୍ବେଇବିନି, ଏଇଠି ସେୟାର୍ କରିବି ଟାଟା ସି ମ୍ୟାନେଜର ବ୍ଲଗ୍। କହିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ ଯେ ମୋ ଚ୍ୟାନେଲ୍ ପ୍ରମୋଟ ସପୋର୍ଟ କରନ୍ତୁ ମୋତେ। ଟେକ୍ କେୟାର, ବାଏ ବାଏ।